କ୍ଷମତା ଅପସରିଗଲେ ପଡ଼ିଥିବା ଫୁଲରେ ଶ୍ରଦ୍ଧାଞ୍ଜଳି। କ୍ଷମତା ଚାଲିଗଲା ପରେ ଜଣେ ବ୍ୟକ୍ତି କିଭଳି ଅଲୋଡ଼ା ହୋଇଯାଏ ତାହା ଗତକାଲିର ପବିତ୍ର ଗାନ୍ଧୀ ଜୟନ୍ତୀରେ ଦେଖିବାକୁ ମିଳିଥିଲା। ରାୟଗଡ଼ାର ମହାତ୍ମା ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଉପବାଚସ୍ପତି ଲାଲବିହାରୀ ହିମିରିକାଙ୍କୁ ସଭାମଣ୍ଡପରେ ଫୁଲ ତୋଡ଼ାଟିଏ ମଧ୍ୟ ମିଳିଲା ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ପାଇଁ ସାରା ରାୟଗଡ଼ା ସହର ଖୁବ୍ ଉତ୍ସବମୁଖର ହୋଇଉଠିଥିଲା। ଜିଲ୍ଲାସ୍ତରୀୟ ଉତ୍ସବ ପାଳନ ପାଇଁ ସଦର ମହକୁମାରେ ଥିବା ମହାତ୍ମା ଗାନ୍ଧୀ ପାର୍କକୁ ସଜେଇ ଦିଆଯାଇଥିଲା। ଆଉ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଜିଲ୍ଲାର ପଦାଧିକାରୀଙ୍କ ଦ୍ୱାରା ପାର୍କରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭା କାର୍ଯ୍ୟ ପାଇଁ ପାର୍କ ଭିତରେ ସହରର ଗାନ୍ଧୀପ୍ରେମୀ, ଭୂଦାନ ଆନ୍ଦୋଳନକର୍ମୀ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପାର୍କଟିକୁ ଉତ୍ସବ ମୁଖରିତ କରିଥିଲା। ରାଜ୍ୟରେ ଦୁଇଥର କ୍ୟାବିନେଟ୍ ମନ୍ତ୍ରୀ, ଥରଟିଏ ଉପବାଚସ୍ପତି ଥିବା ଲାଲବିହାରୀ ହିମିରିକାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ପଦରେ ଥିବାବେଳେ ମାଳମାଳ ଅଧିକାରୀ ତାଙ୍କ ଆସିବା ବାଟକୁ ଚାହିଁ ରହିଥିବାବେଳେ ଗତକାଲି ଫୁଲ ତୋଡ଼ାଟିଏ ଦେଇ ସ୍ୱାଗତ କରିବାକୁ କାହାର ଦେଖା ନଥିଲା। ତା ସହ ଦେଶର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ପ୍ରଦାନ ପାଇଁ ଫୁଲଟିଏ ମଧ୍ୟ ସେଠାରେ ନଥିବା ଶ୍ରୀ ହିମିରିକାଙ୍କୁ ଚକିତ କରିଥିଲା। ଶ୍ରଦ୍ଧାଞ୍ଜଳି ଦେବା ପରେ ପଡ଼ିଥିବା ଫୁଲକୁ ଗୋଟେଇ ପୂର୍ବତନ ମନ୍ତ୍ରୀ ହିମିରିକା ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଘଟଣା ବୁଦ୍ଧିଜୀବୀଙ୍କୁ ଅନେକାଂଶରେ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। କ୍ଷମତା ଅପସରିଗଲେ ପଡ଼ିଥିବା ଫୁଲରେ ଶ୍ରଦ୍ଧାଞ୍ଜଳି। କ୍ଷମତା ଚାଲିଗଲା ପରେ ଜଣେ ବ୍ୟକ୍ତି କିଭଳି ଅଲୋଡ଼ା ହୋଇଯାଏ ତାହା ଗତକାଲିର ପବିତ୍ର ଗାନ୍ଧୀ ଜୟନ୍ତୀରେ ଦେଖିବାକୁ ମିଳିଥିଲା। ରାୟଗଡ଼ାର ମହାତ୍ମା ଗାନ୍ଧୀ ପାର୍କଠାରେ ଅନୁଷ୍ଠିତ ଗାନ୍ଧୀ ଜୟନ୍ତୀ ପାଳନ ଅବସରରେ ପୂର୍ବତନ ମନ୍ତ୍ରୀ ତଥା ଉପବାଚସ୍ପତି ଲାଲବିହାରୀ ହିମିରିକାଙ୍କୁ ସଭାମଣ୍ଡପରେ ଫୁଲ ତୋଡ଼ାଟିଏ ମଧ୍ୟ ମିଳିଲା ନାହିଁ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଏବଂ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ପାଇଁ ସାରା ରାୟଗଡ଼ା ସହର ଖୁବ୍ ଉତ୍ସବମୁଖର ହୋଇଉଠିଥିଲା। ଜିଲ୍ଲାସ୍ତରୀୟ ଉତ୍ସବ ପାଳନ ପାଇଁ ସଦର ମହକୁମାରେ ଥିବା ମହାତ୍ମା ଗାନ୍ଧୀ ପାର୍କକୁ ସଜେଇ ଦିଆଯାଇଥିଲା। ଆଉ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଜିଲ୍ଲାର ପଦାଧିକାରୀଙ୍କ ଦ୍ୱାରା ପାର୍କରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଭା କାର୍ଯ୍ୟ ପାଇଁ ପାର୍କ ଭିତରେ ସହରର ଗାନ୍ଧୀପ୍ରେମୀ, ଭୂଦାନ ଆନ୍ଦୋଳନକର୍ମୀ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ଉପସ୍ଥିତି ପାର୍କଟିକୁ ଉତ୍ସବ ମୁଖରିତ କରିଥିଲା। ରାଜ୍ୟରେ ଦୁଇଥର କ୍ୟାବିନେଟ୍ ମନ୍ତ୍ରୀ, ଥରଟିଏ ଉପବାଚସ୍ପତି ଥିବା ଲାଲବିହାରୀ ହିମିରିକାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା। ପଦରେ ଥିବାବେଳେ ମାଳମାଳ ଅଧିକାରୀ ତାଙ୍କ ଆସିବା ବାଟକୁ ଚାହିଁ ରହିଥିବାବେଳେ ଗତକାଲି ଫୁଲ ତୋଡ଼ାଟିଏ ଦେଇ ସ୍ୱାଗତ କରିବାକୁ କାହାର ଦେଖା ନଥିଲା। ତା ସହ ଦେଶର ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ପ୍ରଦାନ ପାଇଁ ଫୁଲଟିଏ ମଧ୍ୟ ସେଠାରେ ନଥିବା ଶ୍ରୀ ହିମିରିକାଙ୍କୁ ଚକିତ କରିଥିଲା। ଶ୍ରଦ୍ଧାଞ୍ଜଳି ଦେବା ପରେ ପଡ଼ିଥିବା ଫୁଲକୁ ଗୋଟେଇ ପୂର୍ବତନ ମନ୍ତ୍ରୀ ହିମିରିକା ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଘଟଣା ବୁଦ୍ଧିଜୀବୀଙ୍କୁ ଅନେକାଂଶରେ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।